ଆମ ବାଡ଼ିରୁ ମାଟି ଖୋଳୁ ଖୋଳୁ ମିଳିଲା 24 କ୍ୟାରେଟ ସୁନା। ତ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡିଓଟି ଷ୍ଟାର୍ଟ ହଉଛି ଆମର ଏଇ ଜଙ୍ଗଲ ପରିକା ବାଡ଼ିରୁ। ବାବୁ ଆମର କାନ୍ଧରେ କୋଦାଳ ପକେଇ ଟୁଙ୍ଗ ଟୁଙ୍ଗ ହେଇକି ଜଙ୍ଗଲ ଭିତରକୁ ମାଡ଼ିଗଲେ, କିନ୍ତୁ ମୋ ଜୀବନକୁ ମୁଁ ସାରୁ ପତ୍ରରେ ବାନ୍ଧି ରଖିଲା ପରେ ଜମା ବାଧ୍ୟ କରି ମତେ ନେଇଗଲା ପରେ କହିଲେ ଯେ ମତେ ସୁନା ଦେଖେଇବ ବୋଲି। କିନ୍ତୁ ଦେଖିଲା ବେଳକୁ ଇଏ ଗୋଟେ କୋଉ ଫୁଲ ମତେ ଦେଖଉଛନ୍ତି। ଆପଣ ମାନେ କମେଣ୍ଟରେ ମତେ କୁହନ୍ତୁ ଯେ ଏଇଟା କୋଉ ଫୁଲ ବୋଲି। ତ ଏଇଟା ହଉଛି କଞ୍ଚା ହଳଦୀ, ଯୋଉଟା କି ଆମ ମା ସକାଳୁ ସକାଳୁ ଖାଲି ପେଟରେ ଖାଇଥାନ୍ତି। ଆଉ କଣ ପାଇଁ ଖାଇଥାନ୍ତି, କଣ ନାହିଁ, ସେଇଟା ମୁଁ ଗୋଟେ ଡିଟେଲ୍ସ ଭିଡିଓ କରି କହିଦେବି। ଏବେ ପାଇଁ କିନ୍ତୁ ଆମକୁ ମଶା କାମୁଡ଼ିକି ଫୁଲେଇ ସାରିଲେଣି। ଯେମିତି ହଳଦୀ ଖୋଳିକି ନେଇଗଲୁ, ସେମିତି ଟିକେ ଗଜା ପୋତି ଦେଲେ ସେ ଆର ବର୍ଷକୁ ମଧ୍ୟ ଏମିତି ହଳଦୀ ଗଛ ହବ। ତ ଫାଇନାଲି ଆମେ ଜଙ୍ଗଲରୁ ବାହାରି ଚାଲିଲୁ ଆମେ ପୋଖରୀକୁ ସେ ହଳଦୀ ସବୁକୁ ଧୋଇବା ପାଇଁ। ଆଉ ଠିକ ପୋଖରୀରେ ପହଞ୍ଚିଲା ବେଳକୁ ଇଏ ଗୋଟେ ମାଛ, ଯୋଉଟା କି ଆମକୁ ଲୁଚି ଲୁଚି ଦେଖୁଥିଲା। ଏଇଟା କୋଉ ମାଛ, ମତେ କମେଣ୍ଟରେ କହିବେ ତ। ଯେହେତୁ ଆମ ପୋଖରୀରେ ମାଛ ଛଡା ହେଇଛି, ସେଥିପାଇଁ ଏ ମଉସା ଆମର ପୋଖରୀକୁ ସଫା କରୁଥିଲେ। ଆଉ ଆମ ବାଡିଟା ଏତେ ବଡ ଯେ ଗୋଟେ ଭିଡିଓରେ ଦେଖେଇ ହବ ନାହିଁ। ମୁଁ କେବେ ସ୍ପେଶାଲି ଏଇଥିପାଇଁ ଭିଡିଓ କରି ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଖରାବେଳ ଖାଇବାରେ ଆଜି ବନିଥିଲା ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ବଢି ଆଉ ନଡିଆ ପଡି କୋଶିଳା ଶାଗ ଭଜା। କିନ୍ତୁ ମତେ ଆଜି ଇଚ୍ଛା ହେଇଥିଲା ଘିଅ ଭାତ ଆଉ ଆଳୁ ଚକଟା ଖାଇବା ପାଇଁ। ସ୍ୱାମୀଙ୍କର ମୋର ଖାଇବା ପସନ୍ଦ ତ ପ୍ରାୟ ସେମ୍, କିନ୍ତୁ ଏଇ ଗୋଟେ ହିଁ ଜିନିଷ ମ୍ୟାଚ୍ କରେ ନା, ଯୋଉଟା କି ତାଙ୍କୁ ଘିଅ ଜମା ପସନ୍ଦ ନୁହେଁ, କିନ୍ତୁ ମୋର ପୁରା ଫେଭରେଟ୍। ସନ୍ଧ୍ୟା ବେଳେ ଟିକେ ମାଙ୍କର ମୁଣ୍ଡ ବିନ୍ଧା ହବାରୁ ତାଙ୍କ ପାଇଁ ଚା ବନେଇ ଦେଇଥିଲି। ସତ କହିବାକୁ ଗଲେ ଆମ ଘରେ ଚା ଜମା ବି ହୁଏ ନା, କିନ୍ତୁ ଭିଡିଓ ବନେଇବା ଭିତରେ ହିଁ ବହୁତ ଥର ହେଇଗଲାଣି। ଆଉ ଚା ପିଇ ଦେଇ ସମସ୍ତେ ଟିକେ ଦୁଃଖ ସୁଖ ହେଇଥିଲୁ ବସିକରି। ତାପରେ ବାହାରକୁ ଯାଇ ଦେଖେ ତ ମମି ଆଉ ବଡାପା ମଧ୍ୟ ବସିକି ଗପୁଛନ୍ତି। ତ ଯେହେତୁ ଟିକେ ଭାତ ବଳି ପଡିଥିଲା, ମୁଁ ପୋଖରୀକୁ ଯାଇଥିଲି ମାଛମାନଙ୍କୁ ଖାଇବାକୁ ଦବା ପାଇଁ। ପୋଖରୀକୁ ଗଲାବେଳେ ଗୋଟେ ହରର ଫିଲ୍ମ ସୁଟିଂ ହେଲା ଭଳିଆ ମତେ ଲାଗୁଥିଲା। ପୋଖରୀରୁ ଆସି ପୁଣି ଲାଗି ଯାଇଥିଲି ଖାଇବା ବନେଇବା। କଣ ଆଉ ଜୀବନରେ ଅଛି? ଖାଲି ରୋଷେଇ କରିବା, ଖାଇବା, ପିଇବା, ଶୋଇବା। ଖାଲି ରୋଷେଇ କରିବା, ଖାଇବା, ପିଇବା, ଶୋଇବା ଆଉ ଖାଇ ପିଇ ଖାଲି ଗେମ୍ ଖେଳିବା। ଠିକ ସନ୍ଧ୍ୟାବେଳ ହେଇଗଲା ପରେ ମୁଁ ହଳଦୀ ବସନ୍ତ ହେଇ ଚାଲି ଯାଇଥିଲି ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ଫେରି ମୁଁ ସାହିତ୍ୟ ଦିଦି ରୂପ ଧାରଣ କରିଦେଇଥିଲି, କାହିଁକି ନା ଆପଣମାନଙ୍କ ପାଇଁ ଏଡିଟିଂ କରି କରି ମୋ ଆଖି କଣା ହେଇନି, ଖାଲି ଟିକେ ମୁଣ୍ଡ ବିନ୍ଧା ହଉଥିଲା। ତ ସାଙ୍ଗମାନେ, ମୋ କାମ ତ କେବେ ସରିବନି। ତ ଆପଣମାନେ ଯାଆନ୍ତୁ, ଆପଣଙ୍କ କାମ କରନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ।